ଆଜିର ସମୟରେ ଆପଣ ସମସ୍ତଙ୍କ ପାଖରେ ଭୋଟର କାର୍ଡ଼ ନିହାତି ଭାବରେ ଥିବ। ତେବେ ଆସନ୍ତୁ ନିର୍ବାଚନ ଆସୁଥିବା ଆଗକୁ ନିର୍ବାଚନ ଆସୁଥିବା ଭୋଟର କାର୍ଡ଼ ନେଇ ଜାରି ହେଲା ଆଉ କିଛି ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭୋଟର ଆଇଡି କାର୍ଡ଼ ଇଲେକ୍ଟ୍ରିକାଲ ଇପିକି ମଧ୍ୟ କୁହାଯାଏ। ଲୋକ ଭୋଟ ଦେବା କ୍ଷମତାକୁ ସାର୍ଥକ କରାଇଥାଏ ଏହି କାର୍ଡ଼। ଏବେ କିନ୍ତୁ ନିର୍ବାଚନ ଆୟୋଗ ଏହି କାର୍ଡ଼କୁ ନୂଆ ରୂପରେ ଆଣିବାର ପ୍ଲାନ୍ କରୁଛନ୍ତି, ଯାହାର ଫାଇଦା ଏବେ ନୂଆ ଭୋଟର ଓ ପୁରୁଣା ଭୋଟର ଉଠାଇ ପାରିବେ। ଆଗକୁ 2024 ନିର୍ବାଚନ ଆସୁଛି। ଆପଣ ଚାହିଁଲେ ଏଥର କଲର ଭୋଟର କାର୍ଡ଼ ଆପ୍ଲାଏ କରି ଭୋଟ ଦେଇପାରିବେ। ଯଦି ଆପଣ କଲର ଭୋଟ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ମଧ୍ୟ ବନାଇବା ଅତି ସହଜ। ଏଥିପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏବେ ନିର୍ବାଚନ ଆୟୋଗ ପକ୍ଷରୁ କଲରଫୁଲ୍ ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ଜାରି କରାଯାଇଛି, ଯାହାକୁ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡ଼ ସାଇଜରେ ବି ଛୋଟ ହୋଇଥାଏ ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଏହି କାର୍ଡ଼କୁ ବନାଇବା ପାଇଁ ଆପଣଙ୍କୁ ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏହି କାର୍ଡ଼ ବନାଇ ପାରିବେ।